ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ୍ଷୀର ଗଇଁଠା କେହି କେହି ଏହାକୁ ଗଇଁଠା କ୍ଷୀରି ବି କହନ୍ତି ବା କେହି କେହିକୁ ବଉଳ ଗଇଁଠା ବି କହନ୍ତି ବଉଳ ଗଇଁଠା କାହିଁକି କହନ୍ତି ନା ଯେହେତୁ ଏଇଟା ବଉଳ ଅମାବାସ୍ୟାରେ ତିଆରି କରାଯାଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଛପନ ଭୋଗ ଭିତରୁ ଗଇଁଠା କ୍ଷୀରି ଗୋଟେ ମହାଲକ୍ଷ୍ମୀଙ୍କୁ ମାର୍ଗଶିର ମାସ ଗୁରୁବାରରେ ପ୍ରସାଦ ରୂପରେ ବି ଚଢ଼ାଯାଏ करिबा प्रणाली एकदम सहज सबु ट्रिक्स एंड टिप्स को फॉलो करंतु तो एकदम परफेक्ट गई आपण माने भी घरे तयार करि परिबे जदि भिडटे भल लागिबो प्लीज भिडियोटी लाइक शेयर कर देबे तबे देरी न करी चलंतु तो भिडटी स्टार्ट करिबा करवा तयार खीरी पई मु एठी चाउल को पाखा पाखी पखापाखी चारु पांच घंटापाई रखि रखीदी भल भाव भिजि मुठी पाखा पाखी 100 ग्राम रो र ଚାଉଳକୁ ଗୋଟିଏ ଗ୍ରାଇଣ୍ଡରରେ ନେଇଯିବା ଅଳ୍ପ ଟିକିଏ ପାଣି ପକାଇକି ଭଲ ଭାବରେ ଫାଇନ୍ ପେଷ୍ଟ ତିଆରି କରିନବା ଏକଦମ ଚିକଣ କରିକି ବାଟି ନିଅନ୍ତୁ ଯେମିତି ଖଦ ଖଦଡ଼ା ରହିବନି ବାଟିଲା ପରେ ଆକୁ ଗୋଟେ ଜାଗାରେ ଆମେ କାଢ଼ିଦେବା ଦେଖନ୍ତୁ ବଢ଼ିଆ ଭାବରେ ଚିକଣ କରିକି ବାଟି ନେଇଛି ଚାଉଳକୁ ବାଟିଲା ପରେ ଦୁଇ ବଡ଼ ଚାମଚ ଚାଉଳ ବଟାରୁ ବାହାର କରିକି ରଖିଦିଅନ୍ତୁ ପରେ ଆମକୁ ଦରକାର ପଡ଼ିବ মনে রাখি দুই বড় চামচ ভার করে দেবে এটি গোটে কড়াই মু পাখা পাখি থ্রি ফোর্থ কপ পা যাই মানে গোটে কপ রু কম সে ওয়ান পিঞ্চ লুণ পকে নি দুই বড় চামচ চিনিটা ফুটবা ছাড়ি দেবা ফুটলা পরে যে চাউল বাটি রাখিলে তা ভাল ভাবে গোলাই দিও গোটে হাতের পকাইবেও গোটে হাতের সেপটে গোলাইবা স্টার্ট করবে দেখবে বড়িয়া ভাবে যেমি এ যন্তণীটা রেডি হয়ে যাব লো মিডম রাখবে গ্যাসর ফ্লেম কু আটিউসলি এমি ঘাঁটবে দেখবে ধীরে ধীরে কড়াইর ছাড়ি ছাড়িয সেটা হয়ে যাই দেখুন বড়িয়া ভাবে যন্তুণীটা রেডি হয়ে যাই মো হাতের যদি টিকে নিয়ে কি দেখবি দেখবে যদি এমতি গোল গোল হোথি জাণবে যে যন্তুণীটা পরফেক্ট হয়েছি আগু ন ଏଇଟାକୁ ଗୋଟେ ଜାଗାକୁ କାଢ଼ି ନେବା ଆଉ ଥଣ୍ଡା ହେବା ପାଇଁ ରଖିଦେବା ଗୋଟେ କଡ଼େଇରେ ମୁଁ ଗୋଟିଏ ଲିଟର କ୍ଷୀରକୁ ଗରମ କରିନେଉଛି ଏଇଟା କ୍ଷୀରଟା କଞ୍ଚା ଅଛି ତାକୁ ପାଞ୍ଚରୁ ସାତ ମିନିଟ୍ ପାଇଁ ଭଲ ଭାବରେ ଫୁଟାଇ ନେବା କ୍ଷୀରଟା ଫୁଟିଲା ଭିତରେ ମୁଁ ଯନ୍ତୁଣୀକୁ ଭଲ ଭାବରେ ଚଟି ନେଉଛି ବଢ଼ିଆ ଭାବରେ ଚିକଣ କରିକି ଚଟି ନିଅନ୍ତୁ ଯେମିତି ଯନ୍ତୁଣୀଟା ପୁରା ନରମ ହେଇଯିବ ଯାହାଫଳରେ ଗଇଁଠା ଗୁଡ଼ା ଏକଦମ୍ ସଫ୍ଟ ହେବ କ୍ଷୀରି ଖାଇବାକୁ ବହୁତ ବଢ଼ିଆ ଲାଗିବ হাতের টিকিট টিকিয়ে পা ভালোভাবে চিকণ করি চটি নেছি দেখুন কে ব্যাপারে সফট হয়েছে আপনার দেখলে জাঁপার্থে যেতে সফট হব না ক্ষী খাইবাকি সেত টেস্ট লাগবে কিনা গইঠা উপরে নির্ভর করে ক্ষিরের টেস্ট দেখুন এমতি মু গুড়া গুড়া করে নেবি ছোট ছোট বল করবে কেননা যেত বড় সাইজের করবে এটা যেতব ক্ষীরের পড়ব আড় সাইজ হয়ে যাব আপনার পছন্দ হিসাব আপনার সাইজ ছোট বড় করপার্থ ଆଉ କୌଣସି ବି ସେପ୍ ଦେଇପାରିବେ ମୁଁ ଚାହିଁଲେ ଏମିତି ଲମ୍ବା ବି କରିପାରନ୍ତି କିମ୍ବା ଗୋଲ ବି କରିପାରନ୍ତି ଏଠି ମୁଁ ସବୁଯାକ ଜନ୍ତୁଣୀକୁ ଗୋଲ୍ ଗୋଲ୍ କରିକି ତିଆରି କରିନେଲି ଦେଖନ୍ତୁ ଛୋଟ ଛୋଟ ବଲ ତିଆରି କରିନେବା ତା' ଭିତରେ ଦେଖନ୍ତୁ କ୍ଷୀରଟା ଫୁଟିକି ପାଖାପାଖି ପାଞ୍ଚରୁ ସାତ ମିନିଟ୍ ହେଇଗଲାଣି ବଢ଼ିଆ ଭାବରେ ଫୁଟିଯାଇଛି କ୍ଷୀରଟା ଆଉ ଫୁଟେଇବାନି କାହିଁକି ନା ଗଇଁଠା ପଡ଼ିଲା ପରେ ଏଇଟା ଆହୁରି ସାତ ଆଠ ମିନିଟ୍ ପାଇଁ ଫୁଟିବାକୁ ପଡ଼ିବ ତା ଭିତରେ ଫୁଟିଲା ଭିତରେ କ୍ଷୀରଟା ବି ହୋଇଯିବ ଆଉ ଗଇଁଠା ବି ସିଝିଯିବ ଏଠି ମୁଁ ତେଜପତ୍ର ପକାଇ ନେଉଛି ଆଉ ତିନି ଚାରିଟା ଗୁଜୁରାତିକୁ ମଝିରେ ଟିକିଏ ଫାଳ କରିକି ପକାଇ ନେବି ଯାହାଫଳରେ କ୍ଷୀରରେ ଗୁଜୁରାତିର ସ୍ମେଲ୍ ବହୁତ ବଢ଼ିଆ ଭାବରେ ଆସିଯିବ ଏଠି ମୁଁ ଗଇଁଠାକୁ ଯେଉଁ ତିଆରି କରି ରଖିଥିଲି ତାକୁ ସବୁ ପକାଇ ନେବା ସବୁ ଗଇଁଠାକୁ ପକାଇ ଦେଲା ପରେ ପାଖାପାଖି ସାତରୁ ଆଠ ମିନିଟ୍ ପାଇଁ ମୁଁ ଫୁଟିବାକୁ ଛାଡ଼ିଦେବି କାହିଁକିନା ଗଇଁଠାଟା କ୍ଷୀରରେ ଭଲ ଭାବରେ ସିଝିଯିବ ଗଇଁଠା ଭଲ ଭାବରେ ନ ସିଝିଲେ କଞ୍ଚା ଲାଗିବ ଖାଇବାକୁ ଖିରି ଟେଷ୍ଟ ଲାଗିବନି ପାଖାପାଖି ଆଠ ମିନିଟ୍ ମୁଁ ଫୁଟିବାକୁ ଛାଡ଼ି ଦେଉଛି ଆଉ ଗ୍ୟାସ୍ର ଫ୍ଲେମ୍କୁ ମନେ ରଖିବେ ସବୁବେଳେ ଲୋ ମିଡ଼ିୟମ୍ ରଖିବେ ଆଉ ମଝିରେ ମଝିରେ ଘାଣ୍ଟି ଦେଉଥିବେ ଦେଖନ୍ତୁ ବଢ଼ିଆ ଭାବରେ ସାତ ଆଠ ମିନିଟ୍ ହେଇଗଲାଣି ଏଥିରେ ୱାନ୍ ପିଞ୍ଚ ଲୁଣ ପକାଇ ଦେବା ଚିନି ପାଞ୍ଚ ବଡ଼ ଚାମଚ ମୁଁ ପକାଇ ନେଉଛି মিঠা আপনার পসন্দ হিসাব করে আকু পাখাখি দুই রু মিনিট পাই ফুটব তা ভিতরে কিছু কাজু গুয়াঘিয় ভাজিউি আছে ভাজি ভাজিউছি কাজু ভাজি কাজিকি সাইড্রে রকা দেখুন চিনি পকাই পাখাপাখি দুই রু মিনিট হয়ে গেল এটি মুই বড় চামচ মিল্ক পাউডর নিয়েছি কোশি ব্রাড্র মিল্ক পাউডর নিয়ে পারিবে, যা ফলে এটা পকাইলে ক্ষীতি খাই বহু টেস্ট লাগবে ক্ষী এড করেছি কাঠিক রক্ষিদি তা ভালোভাবে গোড়াই দেবা আকাই নডিয়া কোরা নিচে দেখন্তু হাফ কপ যে চৌলকে বাটিকি রকি তা বড় চামচ মুহার করি রক্ষিদি মনে রক চাউল যেত বাটবে সে বড় চামচ বাহার করি রাখিবে লাস্টরে সেটা পকাইবেও কন্টিনিউসলি গোলাইবে এটা পকাইবারা ক্ষিটা ঠিক হব আগে লাগিবনি। তেমনি চাউল বটে রকি দুই রু চামচ কা রাখিবে এটা পকাইপরে পাখা পাখি দুই রু তিনিট পাই মুুট ছাড়দি দেখুন ক্ষী দেখুন দুই মিনিট পাই ফুটিলা পরে কেতে কে ব্যাভাবে পহলিয়া হয়ে যাই এটাই গইঁঠা কাড়া আেক করা ভালোভাবে হয়েছি কি না গোটে ছোট জায়গায় দেখুন চেক করুচি কে ব্যাভাবে ভিতর সফট হয়েছি দেখুন হাতের ধরু ধরু ভাঙ্গি যটিরে পকও পকও মিলে যাব ক্ষী খাইয়া দেখবে বহু মজা আসব

ନିଶ୍ଚିନ୍ତ ରଜରେ ଏଇଟା ଟ୍ରାଏ କରନ୍ତୁ ଆପଣମାନେ ବି ଖାଆନ୍ତୁ ଅନ୍ୟମାନଙ୍କୁ ଖୁଆନ୍ତୁ ତେବେ ରଜରେ ନିଶ୍ଚିନ୍ତ ଭାବରେ ଏଇ ଗଇଁଠା କ୍ଷୀରିଟି ଆପଣମାନେ ଘରେ ତିଆରି କରନ୍ତୁ ଦେଖିବେ ସମସ୍ତଙ୍କୁ ଖାଇବାକୁ କେତେ ଟେଷ୍ଟ ଲାଗିବ ଆଉ ଦେଖିଲେ ତ କରିବା ପ୍ରଣାଳୀ କେତେ ସହଜ ତେବେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଯଦି ଭଲ ଲାଗିଲା ତେବେ ଭିଡ଼ିଓଟିକୁ ଲାଇକ୍ ସେୟାର୍ କରିଦେବେ ତେବେ ରହୁଛି ପୁଣି ଦେଖାହେବ ଗୋଟିଏ ନୂଆ ଭିଡ଼ିଓରେ